ନମସ୍କାର, ମୁଁ ସୂର୍ୟା। ଆପଣମାନଙ୍କୁ ପୁଣି ଥରେ ମୋର ନାରୀ କଥା କବିତାରେ ସ୍ୱାଗତ। ଏ ପୃଥିବୀ, ଏ ଧରାଧାମ, ଏ ଜଗତରେ ସର୍ବଶ୍ରେଷ୍ଠ ହେଉଛି ନାରୀ। ଏ ପୃଥିବୀ, ଏ ଧରାଧାମ, ଏ ଜଗତରେ ସର୍ବଶ୍ରେଷ୍ଠ ହେଉଛି ନାରୀ। ସେହି ନାରୀ ହେଉଛି ଗୋଟିଏ ଅକ୍ଷରରେ ମା। ସେହି ନାରୀ ହେଉଛି ଦୁଇଟି ଅକ୍ଷରରେ ମାତା ଏବଂ ଦୁଇଟି ଅକ୍ଷରରେ ମାଟି ମା। ସେହି ମା ହେଉଛି ସିଂହବାହିନୀ। ସେହି ମା ହେଉଛି ଜଗଜ୍ଜନନୀ। ସେହି ମା ହେଉଛି ଗର୍ଭଧାରିଣୀ। ସେହି ମା ହେଉଛି ଆଜିର ନାରୀ। କିନ୍ତୁ ଆଜିର ମାନବ ବୁଝିପାରୁନାହାନ୍ତି, ସେହି ନାରୀର ଜଣେ ଜଣେ ପୁଅ, ସେହି ନାରୀର ଜଣେ ଜଣେ ଭାଇ। ସମସ୍ତ ପୁରୁଷ ଜାତିଙ୍କୁ ମନେ ରଖିବା ଉଚିତ କି ଏ ନାରୀ କାଲି ହୋଇପାରେ ଦେଶର ମେରୁଦଣ୍ଡ। ଏ ନାରୀ ହୋଇପାରେ ଏ ଜାତି ସମାଜର ଜଣେ ବିପ୍ଳବୀ ମହିଳା। ସମସ୍ତେ ସଜାଗ ହେବା ଉଚିତ କି ଏ ନାରୀ ଦିନେ ସମସ୍ତଙ୍କ ହୃଦୟ ସ୍ପର୍ଶୀ ଅମୃତ ସାଜିପାରେ। ସମସ୍ତେ ସଜାଗ ହେବା ଉଚିତ କି ଏ ନାରୀ ଦିନେ ସମସ୍ତଙ୍କ ହୃଦୟ ସ୍ପର୍ଶୀ ଅମୃତ ସାଜିପାରେ। ଏ ନାରୀମାନଙ୍କୁ ସମ୍ମାନ ଦେବା ଶିଖ। ଠାକୁରଙ୍କୁ ଅଳି କର, "ହେ ଠାକୁରେ, ମୋ ସ୍ତ୍ରୀ କୋଳରେ ଗୋଟିଏ ନାରୀ ସନ୍ତାନ ଜନ୍ମ ଦିଅ। ମୋ ସ୍ତ୍ରୀ କୋଳରେ ଗୋଟିଏ ନାରୀ ସନ୍ତାନ ଜନ୍ମ ଦିଅ।" ସଜାଗ ହୁଅ ହେ ସମାଜବାସୀ, ସଜାଗ ହୁଅ ହେ ଜାତିବାସୀ, ସଜାଗ ହୁଅ ହେ ଦେଶବାସୀ। ନାରୀ ହେଉଛନ୍ତି ସମସ୍ତଙ୍କର ଅତି ଦରକାରୀ ଗୃହର ଲକ୍ଷ୍ମୀ। ନାରୀ ହେଉଛନ୍ତି ସମସ୍ତଙ୍କର ଅତି ଦରକାରୀ ଗୃହର ଲକ୍ଷ୍ମୀ। ଏ ନାରୀ କାହା ପାଇଁ ବୋଝ ନୁହଁ। ଏ ନାରୀ କାହା ପାଇଁ କଳଙ୍କ ନୁହଁ। ଏ ନାରୀ କାହା ପାଇଁ ବୋଝ ନୁହଁ। ଏ ନାରୀ କାହା ପାଇଁ କଳଙ୍କ ନୁହଁ। ଏ ନାରୀକୁ ମା ପେଟରୁ ମାରି ନ ଦିଅ। ଏ ନାରୀକୁ ମା ପେଟରୁ ମାରି ନ ଦିଅ। ସେହି ନାରୀକୁ ମା ପେଟରୁ ଜନ୍ମ ଦିଅ। ସେହି ନାରୀକୁ ମା ପେଟରୁ ଜନ୍ମ ଦିଅ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ। ଧନ୍ୟବାଦ।